ପଢ଼ୁନୁ। ଚାପଡ଼ାକୁ ତ ଆଖି କାନ ସବୁବେଳେ କୁଣ୍ଡେଇ ହେଉଛି। କୁଣ୍ଡେଇ ହେଉଛି ପାଠ ପଢ଼ିଲା ବେଳେ କୁଣ୍ଡେଇ ହେଉଛି। ଖାଇଲା ବେଳେ ବି କୁଣ୍ଡେଇ ହେଉଛି, ପାଠ ପଢ଼ିଲା ବେଳେ ବି କୁଣ୍ଡେଇ ହେଉଛି, ଖେଳିଲା ବେଳେ ବି କୁଣ୍ଡେଇ ହେଉନି। ତୁ ପଢ଼ ପଢ଼ ପଢ଼। ପଢ଼ିବୁ ନା? ପଢ଼। আরে পড়ুনু দেখি না। किसे ହେଲା HAVE have 30 days have have କଥା କହିଲା ଏଟା ଖାଲି କଥା କହୁଛି। ପାଠ ପଢ଼ିବୁନି ନା? ପଢ଼ିବୁ ପଢ଼ୁନୁ ସେଗୁଡ଼ା ସ୍ପେଲିଂ ଆଗରେ ପଢ଼ିବୁ, ସ୍ପେଲିଂ ପଢ଼ି ସାରିଲା ପରେ କହିବୁ ଆଗରେ। ମତେ ପଢ଼। ପଢ଼ିକି ଇଚ୍ଛା ଅଛି ନା ତମ ଦେଖାଉନି ଆଖି ବହିକି? किसे किसे हेबन रखिदे बही रखिदे ଦେଇଦେମି ଭିକାରୀ ଆଉ ଦେମି ସେ ପାଠ ପଢ଼ିବା ବୋଲି। ତ ମୁଁ ଦେଇକି ଲାଭ କିଛି ନାହିଁ, ପାଠ ଭିକାରୀ ମାନଙ୍କୁ ଘରେ ଦେଇଦେଲେ ପାଠ ପଢ଼ି ସେମାନେ। ରଖିଦେ ରଖିଦେ ଟିକେ ସେ ଆସୁଛନ୍ତି, ସେ ଛୁଆ ଆସୁଥିଲେ କାଲି ଦୁଇଟା ଆସୁଥିଲେ, ସେ ତ ସାର୍ଟ ପ୍ୟାଣ୍ଟ ଦିଆଯିବ ଆଉ ସେ କିସ ବହି ବି ଦିଆଯିବ, ସବୁ ବହି ଦିଆଯିବ, ସେ ପାଠ ପଢ଼ିବ। ସେ ପାଠ ପଢ଼ି ବଡ଼ ମଣିଷ ଲାଭ ଅଛି। ତ ମୁଁ ଦେଇକି ଲାଭ କିସ? ତମେ ପାଠ ପଢ଼ୁନ ଟୋଟାଲି, ମୋଟେ ପଢ଼ୁନୁ ତୁ ବସିକି। କୁଣ୍ଡେଇ ହେଉଛି, ନାକ କୁଣ୍ଡେଇ ହେଉଛି, କାନ କୁଣ୍ଡେଇ ହେଉଛି, ଗୋଡ଼ କୁଣ୍ଡେଇ ହେଉଛି, ଆଖି କୁଣ୍ଡେଇ ସବୁଆଡ଼େ କୁଣ୍ଡେଇ ତୋର।